Hello friends, welcome to Kadvi's World. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସ୍ନାକ୍ସ ରେସିପି ଆଣିକି ଆସିଛି, ଯାହାର ନାଁ ହେଉଛି ପୋହା କଟଲେଟ୍। ଆଉ ଏ ଆଇଟମ୍ଟି ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ମାତ୍ର 5 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। କଥା ହେଲା, ଏଥିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି, ସେସବୁ ଆପଣଙ୍କ କିଚେନ୍ରୁ ହିଁ ଆପଣଙ୍କୁ ମିଳିଯିବ। ବାହାରୁ ଆପଣଙ୍କୁ କିଛି କିଣିବାକୁ ପଡ଼ିବନି। ଆପଣମାନେ ବହୁତ ପ୍ରକାର କଟଲେଟ୍ ଖାଇଥିବେ, କିନ୍ତୁ ଥରେ ଏ କଟଲେଟ୍ ବନେଇକି ଖାଆନ୍ତୁ। ବହୁତ ୟମି ଆଉ ଟେଷ୍ଟି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଗୋଟେ ସିଝା ଆଳୁ ନେଇଛି। ଦେଖନ୍ତୁ, ମୁଁ ଜଷ୍ଟ ହାଲକା ଆଳୁଟାକୁ ଟିକେ ଭାଙ୍ଗି ନେଇଛି। ଏବେ ଚୁଡ଼ା ପକାଇବା। ଏ ଚୁଡ଼ାଟା ମୁଁ 5 ମିନିଟ୍ ଆଗରୁ ଭିଜେଇକି ତାକୁ ଧୋଇ ନେଇଥିଲି। ଏବେ ଏଥିରେ ଗୋଟେ ଚାମଚ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବା। ଏବେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକାଇବା, ଯେଉଁଟାକି କଟଲେଟ୍ର ଟେଷ୍ଟକୁ ବହୁତ ବଢ଼େଇ ଦେବ। ସେଇଟା ହେଉଛି ଯେଉଁ ଧଣିଆ ଆଉ ଜିରାକୁ ଜଷ୍ଟ ହାଲକା ଡ୍ରାଏ ରୋଷ୍ଟ କରିକି ତା'ର କ୍ରଚ୍ଟା ମୁଁ ପକାଇଛି ଏଠି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ପକାଇବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ଯଦି ଆପଣ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଠି କଞ୍ଚା ଲଙ୍କା ବି ପକାଇ ପାରିବେ। ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ତାକୁ ଗୋଟେ ସ୍ମୁଥ୍ ଡୋରେ। ଦେଖନ୍ତୁ, ମୁଁ ଯେମିତି ବନେଇଛି ସେମିତି ବନେଇଦେବେ, ପୁରା ଚକଟି ନେବେ। ଏବେ ଚାଲନ୍ତୁ କଟଲେଟ୍ ବନେଇବା। ପ୍ରଥମେ ହାତରେ ଅଳ୍ପ ଟିକେ ଗୁଳା ନେବେ। ତାପରେ ଆପଣଙ୍କ ପସନ୍ଦର ସେପ୍ ଆପଣ ଦିଅନ୍ତୁ। ମୋତେ ସିଲିଣ୍ଡ୍ରିକାଲ୍ ସେପ୍ ଭଲ ଲାଗେ, ମୁଁ ସେଠି ସିଲିଣ୍ଡ୍ରିକାଲ୍ ସେପ୍ରେ ବନେଇଛି। ଆପଣଙ୍କୁ ଯଦି ଗୋଲ ଗୋଲ ଭଲ ଲାଗେ ବନାନ୍ତୁ, ନହେଲେ ଅଲଗା କିଛି ସେପ୍ ଯଦି ଆପଣଙ୍କୁ ପସନ୍ଦ, ସେମିତି ବନାନ୍ତୁ। କଟଲେଟ୍ ବନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସୁଜି ନେଇଛି। ଏମିତି କଟଲେଟ୍ଟିକୁ ସୁଜି ଉପରେ ଏମିତି ଗଡ଼େଇ ଗଡ଼େଇ ତା'ର ସବୁ ଚାରିପାଖରୁ ଏମିତି ସୁଜିଟାକୁ କୋଟ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, କଟଲେଟ୍ର କ୍ରଞ୍ଚିନେସ୍ ପାଇଁ ମୁଁ ଏଠି ସୁଜିର କୋଟ୍ଟା ଦେଇଛି। ଆପଣ ଚାହିଁଲେ ସୁଜି ବଦଳରେ ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କଟଲେଟ୍ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ କଟଲେଟ୍ ଗୁଡ଼ିକୁ ବନେଇ ସାରିଲିଣି। ଏବେ ଚାଲନ୍ତୁ ଆକୁ ଡିପ୍ ଫ୍ରାଏ କରିବା। ମନେ ରଖନ୍ତୁ, ତେଲଟା ଭଲସେ ଗରମ ହେଇଥିବା ଦରକାର। ମଝିରେ ମଝିରେ କଟଲେଟ୍ ଗୁଡ଼ିକୁ ଆମେ ଏମିତି ଓଲଟେଇ ନେବା, କାରଣ ଆମ କଟଲେଟ୍ଟି ଚାରି ପାଖରୁ ଗୋଲ୍ଡେନ୍ ହେବା ଦରକାର, ଭଲସେ ସିଝିବା ଦରକାର। ଦେଖନ୍ତୁ, କଟଲେଟ୍ ଗୁଡ଼ିକ କେମିତି ବଢ଼ିଆ ଦେଖାଗଲାଣି। ଲାଇଟ୍ ଗୋଲ୍ଡେନ୍ କଲର୍ ବି ହେଇ ଆସିଲାଣି। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଆମର ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ଦିଶୁଛି, ବହୁତ କ୍ରିସ୍ପି ବି ହେଇଛି। ଏବେ ଚାଲନ୍ତୁ ତେଲରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଟଲେଟ୍ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବାହାରୁ ପୁରା କ୍ରଞ୍ଚି ଆଉ ଭିତରେ ବହୁତ ହି ସଫ୍ଟ ଅଛି। ଆପଣମାନେ ଥରେ ଘରେ ନିହାତି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ହଁ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନେ ମୋର ଓଲ୍ଡ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଚେକ୍ କରନ୍ତୁ। Thank you for watching. ନମସ୍କାର।